ଏତେ ସୁନ୍ଦର ଖାଇବାକୁ ପୁଣି ମୁଁ ହାତ ଛଡା କରିବି? ନାଇଁ ନାଇଁ, ଏମିତି ଜମା ବି ହେଇପାରିବ। ନମସ୍କାର ସାଙ୍ଗମାନେ, ଆଜିର ସକାଳଟି ଆରମ୍ଭ ହେଇଥିଲା ଭୁସି ମିଶିରି ପାଖରୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବରୁଣେଇ ପାହାଡରେ ଭୋଜି କରିବା ପାଇଁ। ସେଠି ପହଞ୍ଚି ଦେଖୁ ତ ପୋଲିସ ମାନେ ଉପରକୁ ଛାଡୁ ନଥିଲେ। ସେଥିପାଇଁ ଆମେ ମାଙ୍କ ମନ୍ଦିରରେ ଯାଇ ଇଟଲି ଭୋଗ ଆଣି ଖାଇ ଦେଇଥିଲୁ। ଏଇଠି ମାଙ୍କ ପାଖରେ ଇଟଲି ହିଁ ଭୋଗ ଲାଗେ। ଭୋଗ ଖାଇସାରିଲା ପରେ ଟିକେ ଥଣ୍ଡା ପିଇ ଦେଇଥିଲି। ସେତିକିରେ ମନ ଭରିଲାନି। ଦହିବରା ଖାଇସାରି ପୁଣି ଷ୍ଟାର୍ଟ ହେଇଗଲା ପନିର ଷ୍ଟିକ୍ ଖାଇବା। ପନିର ଷ୍ଟିକ୍ ଏତେ ଟେଷ୍ଟ ହେଇଥିଲା ଯେ ପାଟିରୁ ଛାଡୁ ନଥିଲା। ଆଉ ମୁଁ ଗୋଟେ ଏମିତି ଖାଇବା ରାକ୍ଷସୀ, ଯାହା ଦେଖିଲେ ମତେ ଖାଇବାକୁ ଇଚ୍ଛା ହଉଥାଏ। ଇଚ୍ଛା ହଉଥାଏ କଣ, ମୁଁ ତ ଖାଇ ହିଁ ଚାଲିଥିଲି। ପାମ୍ପଡ ଖାଇ ସାରୁ କି ନ ସାରୁ ପୁଣି ଷ୍ଟାର୍ଟ ହେଇଯାଇଥିଲା ଚିକେନ ପକୋଡା। ଆଉ ଚିକେନ ପକୋଡା ମାନେ ତ ଏଇଟା ତ କେବେ ବି ମିସ୍ କରି ହବନି। ସମସ୍ତେ ଖାଇବା ଦେଖି ମୁଁ ବି ଗୋଟେ ପ୍ଲେଟରେ ଆଣିକି ଖାଇ ଦେଇଥିଲି। ଆମ ଭୋଜି ଦେଖିକି ଗୋମାତା ବି ପଳେଇ ଆସିଥିଲେ, ତ ତାଙ୍କୁ ବି ଆମେ ଖାଇବାକୁ ଦେଇ ଦେଇଥିଲୁ। ଆମେ ଖାଇବୁ ଆଉ ତାଙ୍କୁ ଖାଇବାକୁ ଦବୁନୁ, ଏଇଟା କଣ ଆମକୁ ଭଲ ଲାଗିବ? ଏଇଥିରୁ ଜାଣିପାରୁଥିବେ ମୁଁ କେତେ ଭଲ। ବହୁତ ଭାଷଣ ହେଇଗଲା, ଚାଲନ୍ତୁ ଏବେ ଆମେ ଖାଇବା। ଭାତ, ଡାଲି, ଚିକେନ ତରକାରୀ, ମାଛ ମସଲା, ମିକ୍ସ ଭେଜ, ସାଲାଡ ଆଉ ପାମ୍ପଡ଼। ଖାଇସାରିକି ଆମେ ଚାଲିଲୁ ରୁମକୁ। ଟାଟା, ରହୁଛି, ନମସ୍କାର।